ତାପରେ 113 ଜଣ 113 ଜଣ ବସିଛନ୍ତି, କିନ୍ତୁ କମ୍ପାନୀର କୌଣସି ଦେଖା ନାହିଁ, ପ୍ରଶାସନର କୌଣସି ଦେଖା ନାହିଁ। ସେ କହିଲେ ମିଡ଼ିଆ ଆଗରେ କ'ଣ ବାଇଟ୍ ଦେଲେ ଆପଣଙ୍କ ମାନେ ସମସ୍ୟାର ସମାଧାନ ହେଇଯିବ, ତୀବ୍ର ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଗେଟ୍ରେ ଘେରାଉ କରିବୁ। ଦୀର୍ଘ 18 ଘଣ୍ଟା ପୁରିଗଲେ ମଧ୍ୟ ଏ ଯେଉଁ ବିସ୍ଥାପିତ ପରିବାର ଯେଉଁମାନେ କର୍ମଚାରୀ ଅଛନ୍ତି, କମ୍ପାନୀ କର୍ମଚାରୀ ଏଠି ଆଜି ସକାଳୁ ଏଠି ବସିଛନ୍ତି ଧାରଣାରେ ନିଜ ନ୍ୟାର୍ଯ୍ୟ ଦାବି ପାଇଁ, କିନ୍ତୁ କମ୍ପାନୀର କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସେମାନଙ୍କ କତିରେ ପହଞ୍ଚି ନାହାନ୍ତି। ସିଧାସଳଖ ତାଙ୍କୁ ପଚାରିବା, ଏଠି ଯେଉଁ ଶୀତ କାକର ହେଉଛି ଏବଂ ଯେଉଁ ଦେଖନ୍ତୁ କେଉଁଭଳିଆ ଖୋଲା ଆକାଶ ତଳେ ସେମାନେ ବସିଛନ୍ତି, କ'ଣ କହିବେ ଏଠି ଆଜି ସକାଳୁ, ଆଜି ହେଇଗଲା ସନ୍ଧ୍ୟା, ଏପର୍ଯ୍ୟନ୍ତ କିଏ ଆପଣଙ୍କ କତିରେ ପହଞ୍ଚନ୍ତି କି? ଆଇଥିଲେ ଅରୁପ ସାର, ଆସିଥିଲେ, ସେ କଥାକୁ ନ ମାନିକି ଆମକୁ ଯେଉଁ ଦାବି କହିଥିଲୁ ଯେଉଁ ନ ମାନିକି ସେ ଜଣଙ୍କର ତାଙ୍କ ମନ ଇଚ୍ଛାରେ କହିଦେଇକି ଆମକୁ କହିଦେବେ ବସ ବସ ନହେଲେ ଯାଅ, ଆମେ କାକେରେ କେଉଁ ଗୋଟେ ବଇଛୁ, ଆମେ ରହିଛୁ ଆଉ। ଯାହା କହୁଛନ୍ତି ଦେଖନ୍ତୁ, ଶୀତ କାକର ଯାହାକି ଖୋଲା ଆକାଶ ତଳେ ସେମାନେ ବସିଛନ୍ତି, ଯାହା ସେଠି ସେମାନେ କହୁଥିଲେ ତାଙ୍କ ପାଇଁ ଗୋଟେ ଯିଏ ଚାହୁଁଥିଲେ ଏଠି ଗୋଟେ ପାଲଟେ ପକାଇକି ବସିବା ପାଇଁ, ତାକୁ ବି ସେମାନେ କମ୍ପାନୀ କର୍ତ୍ତୃପକ୍ଷ କରାଇ ଦେଇନଥିଲେ। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ, ଏଠି ଆପଣ ଏଠି ଖୋଲା ଆକାଶ ତଳେ ଏଠି ବସିଛନ୍ତି, କାକର ଖରା ଯେହେତୁ ଖରା ପଳାଇଛି, ରାତି ହେଇଗଲା, ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କି ଆପଣଙ୍କ ପହଞ୍ଚିଲେଣି? ନାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ତ ଆସିଥିଲେ, ମାନେ ନ ଶୁଣିଲେ ଅଣଦେଖା କଲା ଭଳିଆ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ତା'ର କିଛି ରିପ୍ଲାଏ ଦେଲେନି, ଖାଲି ଏଠୁ ହଟି ଯାଅ ଆମକୁ କରିଦେବୁ ଏମିତି, ମାନେ କୋର୍ଟ ତାରିଖ ଦେଲାବେଳେ ଦେଇଦେଇଯାଉଛନ୍ତି। ଏମିତି ଆସିଲେ ଖାଲି ମାନେ ଆମେ ଯେମିତି କୋଶ୍ଚିନ୍ କଲୁ, ସେ ତା ବାଟରେ ସେ ପଳେଇଲେ, ମାନେ ଅଣଦେଖା କଲା ଭଳିଆ ଆମେ କରୁଛନ୍ତି। ଆଉ ଦେଖନ୍ତୁ ଏ ଯେଉଁ କାକର ହେଉଛି, କେତେ କାକରରେ ଆମର ସବୁଯାକ ଯେତିକ ମାନେ ଲେଡ଼ିଜ୍ କହୁଛୁ ଟୋଟାଲ ସବୁଯାକ ତା ପାଇଁ 113 ଜଣ 113 ଜଣ ବସିଛନ୍ତି, କିନ୍ତୁ କମ୍ପାନୀର କୌଣସି ଦେଖା ନାହିଁ, ପ୍ରଶାସନର କୌଣସି ଦେଖା ନାହିଁ, ମାନେ ଆସୁଛନ୍ତି ଅଣଦେଖା କରୁଛନ୍ତି ଆମକୁ। ଆଉ ପାଲ ପକାଇବା ପାଇଁ ବ୍ୟବସ୍ଥା କରିବା ପାଇଁ କହୁଥିଲେ, ଆପଣ କ'ଣ କହିଲେ କମ୍ପାନୀ କର୍ତ୍ତୃପକ୍ଷ? ଆମେ ଦୀର୍ଘ 7 ଘଣ୍ଟା ବସିଲା ପରେ ଖରାରେ ଆମେ ପାଲ ପାଇଁ ଗୋଟେ ବ୍ୟବସ୍ଥା କରିଥିଲୁ, ପାଲ ଆଣିଲା ପରେ ତାଙ୍କର ଯେଉଁ ରଖିଛନ୍ତି ବଡ଼ିଗାର୍ଡ଼ ଯେଉଁ ଡିସି ସିଂ ଆସିଲେ, ସେ ମାନେ ପାଲ ପକାଇଲେ, କହିଲେ ନାଇଁ ଏଠି ହେବନି, ବହୁତ ପ୍ରକାର ଧମକ ଶୁଙ୍କ ଦେଲେ। ତା'ପରେ ଆଉ ଗୋଟେ ଜିନିଷ, ଅବିକା ଆସିଥିଲେ ସୁନୀଲ ସାର, ଅରୂପ ସାର, ଆମକୁ ବି ମିଡ଼ିଆ ଆଗରେ ବାଇଟ୍ ଦେବାକୁ ନିଜକୁ ଖରାପ ଲାଗିଲାଣି। ସେ କହିଲେ ମିଡ଼ିଆ ଆଗରେ କ'ଣ ବାଇଟ୍ ଦେଲେ ଆପଣଙ୍କ ମାନେ ସମସ୍ୟାର ସମାଧାନ ହେଇଯିବ, ମୋତେ ଏଇ ମିଡ଼ିଆବାଲାଙ୍କୁ ମାନେ ବାଇଟ୍ ଦେବା ପାଇଁ ମୋତେ ଖରାପ ଲାଗୁଛି, ଯେହେତୁ ମାନେ ଆମକୁ ତ ସେଙ୍କୁ ହିଁ ଓପନ୍ଲି କହିଲେ। ସୁନୀଲ ସାର୍ କହିଲେ କ'ଣ ମିଡ଼ିଆ ଆଗରେ ବାରମ୍ବାର ଯଦି ଆପଣ ବାଇଟ୍ ଦେବେ, କ'ଣ ଆପଣ ମାନେ ସମାଧାନ ଯେଉଁ ଆପଣଙ୍କର ସମାଧାନ ହେଇଯିବ? ଏ ଯେଉଁ କଥା କହିଲେ ଆମ ନିଜକୁ ଭାରି ଖରାପ ଲାଗୁଛି ମିଡ଼ିଆ ଆଗରେ ବାଇଟ୍ ଦେବା ପାଇଁ। ଆଜି ରାତି କାଲି ସକାଳ ହେଲେ ଆମେ ଆମର ଘର ପରିବାରର ଗ୍ରାମବାସୀ ସମସ୍ତଙ୍କୁ ଡାକିକି ଏଇଠି ଆମେ ତୀବ୍ର ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଗେଟ୍ରେ ଘେରାଉ କରିବୁ। ଯାହା କହୁଥିଲେ ଦେଖନ୍ତୁ, ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଯିଏ ବି ଆସିଥିଲେ ତାଙ୍କ ପାଖକୁ, ସେ ତାଙ୍କୁ ତ ଦୁର୍ବ୍ୟବହାର କରିଥିଲେ କିନ୍ତୁ ଗଣମାଧ୍ୟମକୁ ମଧ୍ୟ ଦୁର୍ବ୍ୟବହାର କରିବା ଯାହା ପରିପ୍ରେକ୍ଷିତ ହେଉଛି।